ହାଏ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଆଇଟମ୍ଟେ ସେୟାର କରିବା ପାଇଁ ଯାଉଛି। ତ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, କ'ଣ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଫାଷ୍ଟ ଆମେ ଗୋଟେ ବାଉଲ୍ରେ ମଇଦାଟାକୁ ନେଇକି, ଆପଣଙ୍କ ଯେତିକି ଦରକାର ସେତିକି ହିସାବରେ ମଇଦା ନେଇକି, ସେଥିରେ ତେଲ ଟିକେ ଟିକେ ପକାଇକି ଆପଣ ମାନେ ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ସେଥିରେ ପାଣି ଆଡ଼୍ କରିକି, ଯେମିତି ମଇଦାଟା ଆମେ ସଫ୍ଟ ପୁରା କରୁ, ସେମିତି ସେଇ ଭାବରେ ଆପଣମାନେ ଚକୁଡ଼ିବେ। ଚକୁଡ଼ି ସାରିଲା ପରେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ସେଥିରେ ଲୁଣ ଆଡ଼୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି କ'ଣ କ'ଣ ଭେଜିଟେବୁଲ୍ ସବୁ ରଖିଛି। ତ ଫାଷ୍ଟ ଆମେ କୋବି, ଗାଜର, ସିମଲା ମିର୍ଚା, ପିଆଜ, ଲଙ୍କା, ଧନିଆ ପତ୍ର ଆଉ ଏଠି ଗୋଲମରିଚକୁ ଛେଚିକି ଆମେ ରଖିଛୁ। ତାପରେ ଗୋଟେ କରେଇ ନେଇକି ସେଥିରେ ଆମେ ତେଲ ପକାଇବା। ତାପରେ ପିଆଜ ପକାଇବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଜା ହେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। ତାପରେ ଆପଣ ତାକୁ ଭଲ ଭାବରେ ଭାଜି ନେବେ। ତାପରେ ସେଥିରେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିବା। ଫାଷ୍ଟ ଆମେ କୋବି ପକାଇବା। ତାପରେ କିଛି ସମୟ ପରେ ତାକୁ ଭଲ ଭାବରେ ଭାଜିବା। ତାପରେ ସେଥିରେ ଆମେ ଏବେ ସିମଲା ମିର୍ଚା ଆଡ଼୍ କରିବା। ତାପରେ ଗାଜର ଆଡ଼୍ କରିବା। ତାକୁ ଭଲ ଭାବରେ 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବେ ଆପଣମାନେ। ତାପରେ ଆମେ ସେଥିରେ ଆମର ଯେତିକି ମସଲା ଦରକାର ସେଥିରେ ଆଡ଼୍ କରିବା। ଫାଷ୍ଟ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ହେଉଛି ଆମେ ଚିକେନ୍ ମସଲା ଆଡ଼୍ କରିବା। ତାପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ତାପରେ ସୋୟା ସକ୍ସ ପକାଇବା। ସୋୟା ସକ୍ସ ପକାଇକି ଟିକେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେଇକି ସେଥିରେ ଭିନେଗାର ପକାଇବା। ତାପରେ ଟମାଟୋ ସକ୍ସ ପକାଇବା। ତାପରେ ହେଉଛି ଆମେ ସେଥିରେ ଚିଲି ସକ୍ସ ପକାଇବା। ଚିଲି ସକ୍ସ ପକାଇକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ତାପରେ ଆମର ଛେଚିକି ଯେଉଁ ଗୋଲମରିଚ ଗୁଣ୍ଡ ଥୁଆ ହେଇଛି ସେଥିରେ ତାକୁ ପକାଇକି, ତାପରେ ହେଉଛି ତା ଉପରେ ଧନିଆ ପତ୍ର ପକାଇ ଦେଇକି ଆମର ତାପରେ ରେଡ଼ି ହେଇଗଲା ହେଉଛି ଅଣ୍ଡା ରୋଲ୍ର ମସଲାଟା। ତ ତାକୁ ଆମେ କାଢ଼ି ଦେଇକି, ତାପରେ ହେଉଛି ବେଲେଣା ପଟା ନେଇକି ଆମେ ଯେଉଁ ମଇଦାଟା ଚକୁଡ଼ିକି ରଖିଥିବା ତାକୁ ତାପରେ ଭଲ ଭାବରେ ଗୋଲ କରିକି, ରାଉଣ୍ଡ ରାଉଣ୍ଡ କରିକି, ରୁଟି ଯେମିତି ସେପ୍ ଦେଉ ସେଇ ହିସାବରେ ତାକୁ ଭଲ ଭାବରେ ବେଲେଇ ନେବେ। ଆପଣମାନେ ଚାହିଁଲେ ଏମିତି ନର୍ମାଲ୍ ନ ବନେଇକି ବି ଆପଣମାନେ ଯେଉଁ ଲଚ୍ଛା ପରଟା ବନାଯାଏ ସେଇ ହିସାବରେ ବି ବନେଇ ପାରିବେ, କିନ୍ତୁ ଆମେ ଏଠି ନର୍ମାଲ୍ ବନେଇଛୁ। ତ ତାପରେ ଗୋଟେ ପ୍ୟାନ୍ ଦେଇକି ସେଥିରେ ହେଉଛି ତାକୁ ପକେଇକି ଭଲ ଭାବରେ ଯେମିତି ରୁଟି ସେକାଯାଏ ସେମିତି ସେକି ନେବେ। ଦେଖିବେ କି ଯେମିତି ବେଶୀ ନ ଜଳିବ କି ବେଶୀ କଞ୍ଚା ବି ନ ରହିବ, ଠିକ୍ ଭଲ ଭାବରେ ତାକୁ ଲେଉଟେଇ ଦେବେ। ତାପରେ ସେଇ ପ୍ୟାନ୍ରେ ଅଣ୍ଡା ଯେଉଁ ଫଟେଇକି ରଖିଥିବେ, ସେ ଅଣ୍ଡାରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ତାପରେ ହେଉଛି ଗୋଲମରିଚ ଗୁଣ୍ଡ ପକାଇକି ଫେଣ୍ଟିକି, ତାପରେ ଆପଣ ତାୱାରେ ପକାଇକି ତା ଉପରେ ହେଉଛି ଯେଉଁଟା ଆମେ ରୁଟି ଭଳିଆ କରିକି ରଖିଥିଲେ ମଇଦାଟାକୁ, ସେଥିରେ ସେ ଅଣ୍ଡା ଉପରେ ଦେବା। ଗୋଟେ ସାଇଡ଼୍ ଦେଇ ପରେ ତାପରେ ନେକ୍ସଟ ସାଇଡ଼୍ଟା ବି ସେମିତି ଆପଣ ପ୍ରୋସେସ୍ଟା କରିବେ। ତାପରେ ତାକୁ ପ୍ଲେଟ୍କୁ କାଢ଼ି ଦେଇକି ସେଥିରେ ହେଉଛି ଯେଉଁ ମସଲାଟା ଆମେ ବନେଇକି ରଖିଥିଲେ ସେ ଅଣ୍ଡା ରୋଲ୍ରେ ତାକୁ ପକାଇ ଦେଇକି ମସଲାଟା ତାକୁ ସାଇଜ୍ କରିକି ରଖିବା। ତା ଉପରେ ବିଟ୍ ଲୁଣ ଟିକେ ପକାଇବା, ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ତାପରେ ତାକୁ ଯେଉଁ ପିଆଜ କାଟିକି ରଖିଥିବେ ସ୍ଲାଇଡ୍ ଭାବରେ, ତାକୁ ସେଇ ତା ଉପରେ ପକାଇକି ଟମାଟର ସକ୍ସ ପକାଇଦେମା। ତାପରେ ତାକୁ ଆମେ ଗୋଟେ ପେପରରେ ଏମିତି ରାଉଣ୍ଡ କରିକି, ଯେମିତି ଦୋକାନମାନଙ୍କରେ ଦିଆଯାଏ ସେମିତି ଆମେ ପେପରରେ ଗୋଟେ ରାଉଣ୍ଡ କରିକି ଏଇ କରିବା। ତାପରେ ଆମ ଅଣ୍ଡା ରୋଲ୍ ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।